ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଏକ ନୂଆ ଜାଗା ଦେଖେଇବାକୁ ଚାହେଁ। ତ ଆଜି ଆମେ ଆସିଛୁ ଏକ ନୂଆ ଜାଗା। ତ ଆପଣମାନେ ତ ସେଇ ଜାଗା କେବେ ଦେଖିନାହାନ୍ତି। ତ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସେଇ ଜାଗା ବିଷୟରେ କିଛି ଦେଖେଇବାକୁ ଚାହେଁ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଏକ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ତ ଆଗକୁ ଦେଖାଯାଉ କ'ଣ କ'ଣ ଘଟୁଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ ସେଇ ଜାଗାଟି ହେଲା ଆମ ଗାଁ ପାଖରେ ଏକ ଛୋଟିଆ ଠାକୁରାଣୀ ମନ୍ଦିର। ସେଇ ଠାକୁରାଣୀ ମନ୍ଦିରରେ କ'ଣ ଅଛି ଆଉ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଏଇ ମୋ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହେଁ। ତ ଆସନ୍ତୁ, ଭିଡ଼ିଓରେ ଦେଖିବା କ'ଣ କ'ଣ ଅଛି ସେଇ ଠାକୁରାଣୀ ମନ୍ଦିର ଆଗରେ ଆଉ ପଛରେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସାରା କାଦ ବି ହେଇକି ଅଛି। ତ ବର୍ତ୍ତମାନ ମୁଁ ସେ ପାଣି ଭିତରୁ ନ ଯାଇ ଏଇ ସାଇଡ଼ରେ ଚାଲି ଚାଲି ଯିବାକୁ ଚେଷ୍ଟା କରୁଛି। ଏଠି ଟିକେ ସମ୍ଭାଳିକି ଗୋଡ଼ ଦେବାକୁ ପଡ଼େ, କାହିଁକି ନା ବହୁତ କାଦୁଅ ଯୋଗୁଁ ଚପଲ ବି ଖସି ଯାଉଛି ମୋର। ମୁଁ ଦୁଇଥର ପଡ଼ି ବି ସାରିଲିଣି। ତ ଦେଖନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ କେମିତି ଦେଖାଯାଏ, ଏହି ପ୍ରକୃତିର ସୌନ୍ଦର୍ଯ୍ୟ। ତ ବର୍ତ୍ତମାନ ଆମେ ଠାକୁରାଣୀ ମନ୍ଦିର ରାସ୍ତାକୁ ଆସିଲୁଣୁ। ଏହି ରାସ୍ତା ଦେଇ ମା ଠାକୁରାଣୀଙ୍କ ମନ୍ଦିର ବହୁତ ପାଖରେ ପଡ଼େ। ସାଙ୍ଗମାନେ, ଦେଖନ୍ତୁ ଟ୍ରାକ୍ଟର ଯାଇ କେମିତି ରାସ୍ତାର ଅବସ୍ଥା କରିଛି। ତ ବର୍ତ୍ତମାନ ମୁଁ ଭାବୁଛି କେଉଁ ପଟେ ଯିବି। ଏହି ରାସ୍ତା ଦେଖି ମୋତେ ଆଉ ଆଗକୁ ଯିବାକୁ ବି ଇଚ୍ଛା ହୁଏନି, କିନ୍ତୁ ମୁଁ ଆପଣମାନଙ୍କୁ ଏହି ମନ୍ଦିରର ଭ୍ୟୁ ଯେମିତି ବି ଦେଖେଇବାକୁ ଚାହେଁ। ତ ବର୍ତ୍ତମାନ ମୁଁ ଏହି ଭିତର ପଟୁ ଯିବାକୁ ଚେଷ୍ଟା କରୁଛି। ଏଇ ଜଙ୍ଗଲ ଭିତରେ ପଶି ଏକ ଛୋଟିଆ ରାସ୍ତା ବନା ହେଇଛି। ତ ଦେଖନ୍ତୁ, ଏଇପଟେ ଏକ ଛୋଟ ରାସ୍ତା ବନା ହେଇଛି। ଏଇପଟେ ମୁଁ ସେଇ ରାସ୍ତାକୁ ପାର କରି ଆସିଲି। ସାଙ୍ଗମାନେ, ଦେଖିପାରୁଥିବେ ମା ଠାକୁରାଣୀ ମନ୍ଦିରଙ୍କ ବାହାରର ଭ୍ୟୁ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ମୁଁ ଆପଣମାନଙ୍କୁ କିଛି ବାହାରର ଭ୍ୟୁ ଏବଂ ମନ୍ଦିର ପଛର ଭ୍ୟୁ ଦେଖେଇବାକୁ ଚାହେଁ। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଏକ ବାଉଁଶ କୁମ୍ଭ ଅଛି ଏବଂ ଏଇ ବାଉଁଶ କୁମ୍ଭ ମୂଳରେ ବି ବହୁତ ସାରା ପୂଜା କରନ୍ତି। ଏଇଠି ଏକ ଗୃହର ନିର୍ମାଣ କରାଯାଇଛି। ମନ୍ଦିରରେ ଯେତେବେଳେ ଭୋଜି କାର୍ଯ୍ୟ କରାଯାଏ, ତ ଏଠି ହିଁ ପୂଜା କରି ମନ୍ଦିରର ଭୋଜି କାର୍ଯ୍ୟ କରନ୍ତି। ଦେଖିପାରୁଥିବେ ଏଠି ଗୋଟେ ଏକ ଚୁଲି ବି ଅଛି, ଯେଉଁଠାରେ କି ରୋଷେଇ ବି ହୁଏ। ତ ମୁଁ ମନ୍ଦିର ପଛପଟକୁ ଯିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଦେଖିପାରୁଥିବେ ପଛପଟେ ଏକ କୁହ ବି ଅଛି। ଆସନ୍ତୁ ଦେଖିବା। ଦେଖିପାରୁଥିବେ ବର୍ଷା ଦିନ ଲାଗି କୁହରେ ବହୁତ ପାଣି ଉପରକୁ ଆସିଛି ହାରି। ଆପଣମାନେ ପଛପଟ ଭ୍ୟୁ ଟିକେ ଏନ୍ଜୟ କରନ୍ତୁ ସାଙ୍ଗମାନେ। ରେଶମୀ ଆଶା କରୁଛି ଆପଣମାନଙ୍କୁ ଏହି ଠାକୁରାଣୀ ମନ୍ଦିର ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲରେ ଏକ ଛୋଟିଆ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ ଏହି ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏମିତି ହିଁ କିଛି ନୂଆ ନୂଆ ଜାଗା ଦେଖିବାକୁ ଆପଣମାନଙ୍କ ଇଚ୍ଛା, ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଛୋଟିଆ ସବସ୍କ୍ରାଇବ୍ ବି କରିଦେବେ। ମୁଁ ଆପଣମାନଙ୍କୁ ଏମିତି ହିଁ ନୂଆ ନୂଆ ଜାଗା ଏକ୍ସପ୍ଲୋର କରେଇବି। ତ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଏକ ଆଗାମୀ ବ୍ଲଗ୍ରେ।